ସ୍ୱୟଂ ଭୀଷ୍ମ ଗଙ୍ଗାଙ୍କ ପୁତ୍ର ଥିଲେ, କିନ୍ତୁ ତାଙ୍କ କର୍ମଫଳ ଭୋଗିଲା ବେଳେ ଗଙ୍ଗା ମା କିଛି କରିପାରିନଥିଲେ। କାରଣ କର୍ମରେ କେହି ଭାଗଦାରୀ ନେଇନଥାନ୍ତି, ସେ ତେଣିକି ମା ହୁଅନ୍ତୁ କି ବାପା ହୁଅନ୍ତୁ କି ଆଉ ଯିଏ ବି ହୁଅନ୍ତୁ। ତେଣୁ କର୍ମ ସବୁବେଳେ ଭଲ କରନ୍ତୁ, ଗଙ୍ଗାରେ ବୁଡ଼ ଦେବା ଦରକାର ନାହିଁ। କାରଣ ଗଙ୍ଗା ମା ନିଜେ କହୁଛନ୍ତି, ମନରେ ଯଦି ମଇଳା ରଖି ପାପ କର, ମୁଁ ତମକୁ ଗାଧେଇ ଦେଲେ କେବେ ପବିତ୍ର ହବ ନାହିଁ। ନହେଲେ ତ କଏଦୀମାନେ ଜେଲର ଚାରିକାନ୍ଥରେ ନଥାନ୍ତେ, ସମସ୍ତେ ଗଙ୍ଗା ଘାଟରେ ଦେଖିବାକୁ ମିଳିଥାନ୍ତେ। ତେଣୁ କର୍ମ ଭଲ କରନ୍ତୁ, କୌଣସି ବୁଡ଼ ଦେବା ଆବଶ୍ୟକ ନାହିଁ କି କୌଣସି ଗଙ୍ଗା ମା ପାଖକୁ ଯିବା ଆବଶ୍ୟକ ନାହିଁ। ତେଣୁ ସବୁବେଳେ କର୍ମକୁ ପବିତ୍ର ରଖନ୍ତୁ।